ଗୋଟେ 2:30 ବେଳକୁ ହେଲା ତ ଅଢ଼େଇଟା ବେଳକୁ ମୋତେ କହିଲି ହଁ ମୁଁ 2:30 ବେଳେ ତୋତେ କହଲେ କିନ୍ତୁ ନା 1:30ଟା ବେଳେ ଏଇ ପ୍ଲାନ୍ଟା ଥିଲା ଆମର ହେଲା ତାପରେ ସିଏ ଲିଟୁ ଗଲା ସିମୁଳିଆ ଗଲା ତାପରେ ସେଠୁ ଆସିଲା ପରେ ତା ଢାବାରେ ସବୁ ରହିଲେ ତା ସାଙ୍ଗମାନେ ସବୁ ଆସିଲେ ରାଜୁ ଇଭିନିଂ ଟାଇମ୍ରେ ଆମେ ସିଙ୍ଗଡ଼େ ଯାହାକି 16 ଠାରୁ 15 କିଲୋମିଟର ଦୂରରେ ତ ଆପଣମାନେ ଜାଗା ତ ଦେଖିପାରୁଛନ୍ତି କେଉଁଭଳିଆ ଜାଗା ଇଭିନିଂ ଟାଇମ୍ରେ ତ ଏଭଳିଆ ସିନ୍ ଆସୁଛି ମାନେ ଦିନରେ ତ କେଉଁଭଳିଆ ଦେଖିଲେ ଜାଣିପାରିବେ। ଆଜି କେତେ ଜୋରେ ଶୀତ ଲାଗୁଛି ନା? ହଁ ବହୁତ ଜୋର ଶୀତ ଲାଗୁଛି ଏଇ ପାହାଡ଼ଟା ମସ୍ତ ହେଇଛି ସେମିତି କିଛି ପ୍ଲାନ୍ ନଥିଲା ହେଲା ଆମେ ଏଗୁଡ଼ା ବି ମାନେ ଟେକୁନଥିବା ଯେଭଳିଆ ସିଏ ନେଇକି ଯାଉଛନ୍ତି ଗୋଟେ ପୁଅ ପିଲା ବି ଏତିକି କାମ କରୁନଥିବ ନା ଗୋଟେ ଏରିଆ ଆସିଲେ ସବୁ ମାନେ ଗୋଟେ ରିଏଲ ଜିନିଷଟା ଏପଟେ ଦେଖିବ ୟାର ସନ୍ଧ୍ୟା ହେଇଗଲାଣି ରେ ଘର ଅଛି ନା ହଁ ଅଛି ପୁରା ଲାଇଟ୍ ସର୍ଟେଜ୍ ହେଇଗଲା ନା ପୁରା ସନ୍ଧ୍ୟା ହେଇଗଲାଣି ଏତେ ଲେଟ୍ରେ ବାହାରିବ ହବ ତ ସନ୍ଧ୍ୟା ନା यार अच्छा हऊ हऊ चले चले अरे ये ଆମର ଗୋଟେ ଫିଷ୍ଟ ରଖିବା ନ୍ୟୁ ଇୟରରେ
फाइनाली पहुँच गले आम तांको फोन लगा बे यार पूरा पूरी फाइनाली पहुँच गला आम सिंधिया डैम रे तो किसी भी देखा जाओनी एते लाइट सटुचे आगे दिन आसलाटा करा पड़ो अरे यार एते लाइट सर्ट हो जाने